Very good. हाँ, टाटा, टाटा. ते नाची दियो, नाचियो. हाँ, आधी का ये ले. आधी के काका कौन नाची? ये हाँ, देखिए. पोड़ी बोला हैंडल ये इनको छाड़ो पुच्चू हाय फ्रेंड्स आम भी बाहरी मो अप्पा पुओं को मैरेज को आज आम मैरेज रे मजा करूँ आपन देखू बालेश्वर आम ए जाऊँ बालेश्वर मो अप्पा पुओं को मैरेज को भाई मैरेज को जाऊँगी अल्प समय पर आम पहुँच जीवु बालेश्वर रे बहुत मजा करूँ आपन देखू मैरेज रे केमती मजा होची चलतु एबे जीवा मैरेज को बर्तमान आम पहुँच सारीचु बालेश्वर पाखापाखि एबे बाटरे माउसी घर पड़ो से माउसी घर को जा प्रथम माउसी घर जा बुलिकी आसवा ये हूँ माउसी पुओ घरे छाड़ी पुणी अप्पा घर को जी मैरेज को एबे चलतु जा माउसी घर को
ଏଥର ତାର ତ ଚକୋଲେଟ୍ ଦେବୁ ଦେଇ ଦେଇ ଫଟୋ ଉଠଉଛି। ବର୍ତ୍ତମାନ ଆମେ ମାଉସୀ ଘରକୁ ଯିବୁ। ପହଞ୍ଚି ଯାଇଛୁ ତାଙ୍କ ଗାଁରେ। ଅଳ୍ପ ସମୟ ପରେ ମାଉସୀ ଘରେ ପହଞ୍ଚିବୁ। ବର୍ତ୍ତମାନ ଆମେ ମାଉସୀ ଘର ପହଞ୍ଚି ଯାଇଛୁ। ଆସନ୍ତୁ ଯିବା ମାଉସୀ ଘରକୁ। ଶୁଖୁଆ ରଖିଛୁ ବା ତ ତୋର ବୋଉ କହିଲା କହିଲା ମାଉସୀ ଶୁଖୁଆ ଦବ। ଶୁଖୁଆ ଆଉ କ'ଣ? ଛୁଆ ତମେ ଏଗୁଡ଼ା ବାହାଘରିଆ ନେଇକି ଯିବ ନା କୋଉଟା? ସେଗୁଡ଼ାକ ସେଟା ମାଉସୀ ଘରେ ରଖିଦେବି। ଶୁକୁଟି ମାଉସୀ ଘରେ ଶୁଖୁଆ ନବ, ଆଚାର ନବ, କଦଳୀ ନବ। ବାବା ଦେଖନ୍ତୁ ମୋ ମାଉସୀ କେତେ ପରା ଆଇଥିଲା ପରା କହି ଆଜି ଯେମିତି ଆଇଲା ମୋ ହାବୁଡ଼ ପାଇଲେନି ବୋଉଟା କହୁଥିଲା ଶୁଖୁଆ ଖାଇବ ବୋଲି ଛୁଆ ଗୁଡ଼ା ଆଇଛନ୍ତି। ସେ ମୁଁ ବହୁତ ପସନ୍ଦ କରେ ଶୁଖୁଆ ଖାଇବା ପାଇଁ। ସେଥିପାଇଁ ସେ ଶୁଖୁଆ କିଣିକି ରଖିଛନ୍ତି। ଆମେ ନବୁ ଶୁଖୁଆ ଘର ପାଖରେ ଖାଇବୁ। ବିଲାତି ଆଚାର, କଦଳୀ ପାକଳା କଦଳୀ ଯାହା ରଖିଛୁ ସବୁ ଦେଇଦେ। ପୁରା ଦେଖାଯାଉଛି ନା କଞ୍ଚା ହେଇ ଭିତରେ ପାକଳା କାଟ ଭଲ ତା ମନ ହାସାଇ ଗୋଟା ବୋଲେ ଖସିବନି। ପଛେ ଯା। ସକାଳେ ସକାଳେ ମୋ କଦଳୀ ଖାଇବାର ଯେଉଁ ମଜା ପୁରା ଅମେଜିଂ। ଭାଙ୍ଗି ହେଉଛି ପୁରା କଡ଼କଡ଼ିଆ ଜିନିଷଟା ଭାରି ଟେଷ୍ଟ। ଗଛ ପାଚିଲା ଆଉ ଗୋଟେ ପଲିଥିନ ଦେଇକି ନେଇନା ଭାରି ଟେଷ୍ଟ। ଏବେ ଯାଉଛି ଆଉ ଗୋଟେ ମାଉସୀ ଘରକୁ। ଏଠି ମୋର ଦୁଇଟି ମାଉସୀ ଘର। ଗୋଟେ ମାଉସୀ ଘର ବୁଲିଲି, ଆଉ ଗୋଟେ ଯାଉଛି ଏବେ ଆଉ ଗୋଟେ ମାଉସୀ ଘରକୁ। ଇଏ ହେଉଛି ମୋର ଆର ମାଉସୀର ପୁଅ। ଏବେ ଆଙ୍କିରି ଘରକୁ ଯିବା। ବର୍ତ୍ତମାନ ମୁଁ ଆଉ ଗୋଟେ ମାଉସୀ ଘର ପହଞ୍ଚି ସାରିଛି। ଆସନ୍ତୁ ଯିବା ମାଉସୀ ଘରକୁ। କ'ଣ କରୁଛ? ଏ ଅଠା ତିଆରି କରୁ। ଇଏ ହେଉଛନ୍ତି ମୋ ମଉସା। ଇଏ ମୂର୍ତ୍ତି ବନାନ୍ତି, ସବୁ ପ୍ରକାର ମୂର୍ତ୍ତି ବନାଉଛନ୍ତି। ଏବେ ସେ ମୂର୍ତ୍ତି ପାଇଁ ଅଠା ବନା ଚାଲିଛି। ଆଗକୁ ଗଣେଶ ପୂଜା ଆସୁଛି ତ ସେଥିପାଇଁ ସେ ଅଠା ବନାଉଛନ୍ତି। ଖାଲି ଖଟା ଦିଆକି ଚଡ଼ଚଡ଼ା ହବ। ହଁ ଭାରି ଟେଷ୍ଟ। ହଉ ଏଠି ଆଙ୍କର ମାଛ କଳା ଚାଲିଛି ଦେଖନ୍ତୁ, ଆହୁରି ପୁରା ଦେଶୀ। ଦେଖନ୍ତୁ ମଉସା ଆମର ଠାକୁର ବନେଇଛନ୍ତି। ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ମଉସା ବଢ଼ିଆ ମୂର୍ତ୍ତି ବନାନ୍ତି ଆଉ ବହୁତ ସୁନ୍ଦର ବନାନ୍ତି। କ'ଣ ଠାକୁର କ'ଣ? ମନୀଷା ଠାକୁର। ଇଏ ହେଉଛନ୍ତି ମୋ ମାଉସୀ। ମାରିବ କୋଉଠି ସବୁ? ପରଦିନ ପୂଜା ମଙ୍ଗଳବାର ଦିନ। କଲର
ଆଗେ ଫୁଲ ଖଡ଼ି ଗୋଳାଯିବ, ଗୋଳା ହେଇକି ମରାଯିବ, ତାପରେ ରଙ୍ଗ ମରାଯିବ। ଆଜିର ତାକୁ ରାତି ସୁଦ୍ଧା ଆମେ ଲୁଗା ଫୁଗା ଆଖି ପାଖି ସବୁ କାଟୁ। ଇଏ ହେଉଛି ମୋ ମାଉସୀ ଝିଅ। ଫୁଲ ପାଠ ତୋ ନାଁ କ'ଣ? ନାଁ କ'ଣ? ନାଁ କ'ଣ ତ? ଚିନ୍ମୟର ନା? କେଉଁ କ୍ଲାସ୍ ପଢ଼ୁଛୁ? ପଣିଖିଆ ଶିଖିଛୁ? କେତେ ଯା? 7ଟା କେତେ? 7ଟା କେତେ? 52 ଇଂଲିଶରେ ମାସ ଶିଖିଛୁ? ଶିଖିନି? ABCD 1 2 ସବୁ ଶିଖିଛୁ? ଆଚ୍ଛା, ମନ ଦେଇ ପାଠ ପଢ଼ିବୁ। କଥା ନା ବଇଦା ଇଏ ହେଲେ ମଙ୍ଗଲ ହକି ବ୍ୟାଟ କ'ଣ ଖାଉଛ ରେ ପିଲାମାନେ? ତୁମ ଚାହାଣୀ କି ଚାହାଣୀ ତୁମର। ଅନା ଅନା ଟିକେ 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 ତାଙ୍କ ପଟି ଛୁଆକୁ